କୋଭିଡ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ସୁରତରେ 144 ଧାରା ଜାରି କରାଯାଇଛି। ଆଜିଠାରୁ ଏପ୍ରିଲ 15 ଯାଏଁ ଏହି କଟକଣା ବଳବତର ରହିବ। ଏହି ସମୟ ମଧ୍ୟରେ 4 ଜଣରୁ ଅଧିକ ଲୋକେ ଏକାଠି ହୋଇପାରିବେ ନାହିଁ। ଏହାଛଡ଼ା ରାଲି ଓ ଶୋଭାଯାତ୍ରା ଉପରେ ବି କଟକଣା ଜାରି କରାଯାଇଛି। ତେବେ ଅନ୍ତିମ ସଂସ୍କାର ଓ ବିବାହ ଉତ୍ସବକୁ ଏହି କଟକଣାରୁ ବାଦ ଦିଆଯାଇଛି। ନିୟମକୁ ଉଲ୍ଲଙ୍ଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୁଜରାଟରେ କରୋନା ମାମଲା ମଧ୍ୟରୁ ଅଧା କେବଳ ସୁରଟରୁ ଆସିଛନ୍ତି। ତେଣୁ ଏଠାରେ ଏଭଳି ପଦକ୍ଷେପ ନେଇଛି ପ୍ରଶାସନ। ସୁରଟରେ ଗତ 24 ଘଣ୍ଟା ମଧ୍ୟରେ 611 ନୂଆ ସଂକ୍ରମଣ ହୋଇଥିବା ବେଳେ 2 ଜଣ ପ୍ରାଣ ହରାଇଛନ୍ତି। ସୁରଟ ସହ ପ୍ରବାସୀ ଓଡ଼ିଆଙ୍କ ସିଧାସଳଖ ସମ୍ପର୍କ ରହିଛି, କାରଣ ସୁରଟ ସହରରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଲକ୍ଷ ଲକ୍ଷ ଲୋକ ସେଠି କାମ କରୁଛନ୍ତି। ଗତବର୍ଷ ଯେତେବେଳେ ଗୁଜରାଟରେ ସଂକ୍ରମଣ ବଢ଼ିଥିଲା, ପ୍ରାୟ 4 ଲକ୍ଷ ଲୋକେ ଗୁଜରାଟରୁ ଆସିଥିଲେ।